ଗରିବର ବୁଝେ ସେ କଥା, ଅଭାବୀର ସାଥୀ ଆମ ଅପରା ଜିତା, ଦେଶ ଜାତି ପାଇଁ ଯିଏ କରଇ ଚିନ୍ତା, ମମତା ମୟ ସେ ଆମ ଅପରା ଜିତା, ଭାରତର ଶ୍ରେଷ୍ଠ ଏମ୍ବି ଅଗ୍ରପୂଜିତା, ଓଡ଼ିଶାର ଗର୍ବ ଆମ ଅପରା ଜିତା, କର୍ମଯୋଗୀ ସାଧିକା ସେ ସୁପରିଚିତା, ନେତ୍ରୀ ପରି ନେତ୍ରୀ ଆମ ଅପରା ଜିତା, ମୋଦିଙ୍କର ସତ୍ୟ ପଥେ ଚାଲୁ ଥାଏ ସାଥୀ ସାଥୀ, ଘରେ ଘରେ ବିକାଶର ଦିଏ ବାରତା, ଲୋକପ୍ରିୟ ନେତ୍ରୀ ଆମ ଅପରାଜିତା। ନିର୍ଣ୍ଣୟ ନେ ବାରି ଯାର ପାରଙ୍ଗମତା, ସଭିଙ୍କର ନେତ୍ରୀ ଆମ ଅପରାଜିତା, ସ୍ୱଚ୍ଛତା ଏକା ଯାହାର ପ୍ରତିବଦ୍ଧତା, ଶୃଙ୍ଖଳା ପ୍ରିୟ ଆମର ଅପରାଜିତା, ସଂସଦରେ ଉଠାଏ ଯେ ଓଡ଼ିଶା କଥା, ସବୁ ଓଡ଼ିଆଙ୍କ ପ୍ରିୟ ଅପରାଜିତା, କାମରେ ସେ ନିପୁଣ ଓଡ଼ିଶାର କୋଣେ କୋଣେ ସିଏ ଆଦୃତା, ମିଷ୍ଟଭାଷୀ ମଣିଷ ସିଏ ଅପରାଜିତା। ବ୍ୟବହାର ଅଟେ ଯାର ଅତି ନମ୍ରତା, ଯଶୋଦା ପରି କାମ ଅପରାଜିତା, ଉଠା ଦୋକାନୀର ଯିଏ ପ୍ରାଣ କରତା, ବସ୍ତି ବାସିନ୍ଦାର ସାଥେ ଅପରାଜିତା, ମା ମାଟି ପାଇଁ ଯାର ଅନେକ ଚିନ୍ତା, କ୍ଷମତାରେ ଅନ୍ଧ ନୁହେଁ ଅପରାଜିତା, ସୂର୍ଯ୍ୟ ପରି ତେଜ ତାର ବଜ୍ର ପରି ବେଗ ଯାର, ସବୁ କ୍ଷେତ୍ରରେ ରହିଛି ତାଙ୍କ ଯୋଗ୍ୟତା, ଏକାଙ୍କିରୁ ତ୍ରାଣୀ ଆମ ଅପରାଜିତା। ସେ ସ୍ୱୟଂ ସମ୍ଭୂତା, ମହାନାୟିକା ଆମରି ଅପରାଜିତା, ଜନତା ହିଁ ଅଟେ ଯାର ପୂର୍ଣ୍ଣ କ୍ଷମତା, ମହାମାୟୀ ଅନ୍ନପୂର୍ଣ୍ଣା ଅପରାଜିତା, ହୃଦୟର ରାଣୀ ଆମ ଅପରାଜିତା। ନିଜ ଘରକୁ କ୍ଲିନ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786. Smile Gold Jewelers, oh, smile.